ମା ଶବ୍ଦ କେଡ଼େ ମଧୁର, ଶବ୍ଦ ମଧ୍ୟରେ ସାର, ହେଲେ ଏହି ଶବ୍ଦ କେଉଁଠୁ ଆସି ହେଲା ପ୍ରଚାର। ମା ଶବ୍ଦ କେଡ଼େ ମଧୁର, ଶବ୍ଦ ମଧ୍ୟରେ ସାର, ହେଲେ ଏହି ଶବ୍ଦ କେଉଁଠୁ ଆସି ହେଲା ପ୍ରଚାର। କହିବି ମନର କଥାକୁ ମନେ ଟିକେ ହେ ଯିବ, ମନକୁ ପାଇଲେ କଥାଟି ଅନ୍ୟ ନିଶ୍ଚୟ କହିବ। 84 ଲକ୍ଷ ଯୋନିକୁ ବ୍ରହ୍ମା କରିଲେ ସୃଷ୍ଟି, ହେଲେ ମା ଶବ୍ଦ ପ୍ରଥମେ କିଏ ଦେଇଛି ଭେଟି। ମଣିଷ ଜନମି ପ୍ରଥମେ କାନ୍ଦେ କୁଆଁ କୁଆଁ, ବିଲେଇ ବାଘର ଶାବକ ଡାକେ ମିଆଉଁ ମିଆଁ। କିଏ କରିଥାଏ ଗର୍ଜନ, କିଏ କରେ ଗୁଞ୍ଜନ, ବିଭିନ୍ନ ପ୍ରକାର ଶବଦ କର୍ଣ୍ଣ କରେ ଶ୍ରବଣ। ହେଲେ ଗୋମାତା ସନ୍ତାନ ଯେବେ ଜନମ ହୁଏ, ହମା ହମା ଶବ୍ଦ କରିଣ ସିଏ ଡାକଟି ଦିଏ। ହେଲେ ଗୋମାତା ସନ୍ତାନ ଯେବେ ଜନମ ହୁଏ, ହମା ହମା ଶବ୍ଦ କରିଣ ସିଏ ଡାକଟି ଦିଏ। ସେହିଠାରୁ ମା ଶବଦ ହୋଇ ଅଛଇ ସୃଷ୍ଟି, ତେଣୁ ଶାସ୍ତ୍ର ବେଦ ପୁରାଣ ତାକୁ କୁହେ ମାଟି। ମାତାଙ୍କର ମଧ୍ୟରେ ଅଟେ ଗୋମାତା ଶ୍ରେଷ୍ଠ, ହେଲେ ଆଜି ସିଏ ପାଉଛି କାହିଁ କେତେ ଯେ କଷ୍ଟ। ମାତାଙ୍କର ମଧ୍ୟରେ ଅଟେ ଗୋମାତା ଶ୍ରେଷ୍ଠ, ହେଲେ ଆଜି ସିଏ ପାଉଛି କାହିଁ କେତେ ଯେ କଷ୍ଟ। ଆମ ଇଷ୍ଟଙ୍କର ଇଷ୍ଟ ଯେ ଗୋମାତା ଅଟନ୍ତି, ରାମକୃଷ୍ଣ ମଧ୍ୟ ତାହାଙ୍କୁ ହୃଦେ ପୂଜା କରନ୍ତି। ଗୋମାତା ହୋଇଲେ ପ୍ରସନ୍ନ, ଦୁଃଖ ହୁଅଇ ନାଶ, ତାଙ୍କ ସେବା କଲେ ମିଳଇ ଅନ୍ତେ ଗୋଲଖେ ବାସ। ଗୋମାତା ହୋଇଲେ ପ୍ରସନ୍ନ, ଦୁଃଖ ହୁଅଇ ନାଶ, ତାଙ୍କ ସେବା କଲେ ମିଳଇ ଅନ୍ତେ ଗୋଲଖେ ବାସ। ଜୟ ଜଗନ୍ନାଥ।